ଗଞ୍ଜାମ ଜିଲ୍ଲା ପୋଲସରା ଅନ୍ତର୍ଗତ ଭାବରଡ଼ା ଗ୍ରାମର ଅଲେଖ ଡାକୁଆ ଟିବି ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି। ତିନି ବର୍ଷ ହେବ ଛାତିରେ ଯନ୍ତ୍ରଣା ସହ କଷ୍ଟ ମଧ୍ୟ ବଢ଼ିବାରେ ଲାଗିଛି। ତିତି ଏପରି ହେଲାଣି ଯେ ନିଜ କାର୍ଯ୍ୟ ନିଜେ କରିବାକୁ ଅସମର୍ଥ ହେଲେଣି ଅଲେଖ। ସେପଟେ ପୁରା ଦିନ ଏବେ ଅଲେଖଙ୍କ ଶଯ୍ୟାରେ ବିତୁଛି, ଯାହାକୁ ନେଇ ଚିନ୍ତାରେ ଏବେ ପୁରା ପରିବାର। ଅଲେଖ ରୋଗଶଯ୍ୟାରେ ପଡ଼ିବା ପରେ ଘରର ରୋଜଗାର ଏକ ପ୍ରକାର ଠପ୍ ହୋଇଯାଇଛି। କେବଳ ପରିବାର ଚଳିବା ନୁହେଁ, ଅଲେଖଙ୍କ ଚିକିତ୍ସାରେ ମଧ୍ୟ ଅର୍ଥ ବାଧକ ସାଜୁଛି। ବାହାର ରାଜ୍ୟରେ ଦାଦନ ଖଟି ଅଲେଖ ଯାହା ରୋଜଗାର କରିଥିଲେ ତାହା ସବୁକିଛି ବିକ୍ରିବଟା ହେଲାଣି, ତଥାପି ଚିକିତ୍ସାରେ କୌଣସି ସୁଧାର ଆସିପାରୁନାହିଁ। କାମ ତିନି ବର୍ଷ ହେଲା ଟିଭି ହେଇଯାଇଛି। ମୁଁ ଆଗରୁ ସୁରୁଥିରେ କାମ କରୁଥିଲି, ଘର ପରିବାର ଚଳୁଥିଲି, ଏବେ ବର୍ତ୍ତମାନ କିଛି ଚଳିବାକୁ ନାହିଁ, ଆଉ ମୁଁ କାମ ଦାମ କରିବାକୁ ନାହିଁ, ମୋର କମେଇବାକୁ କିଏ ନାହିଁ। କେତେଥର ଘରକୁ ହେଲେ ଦେଲୁଣୁ ଆପଣ କିଛି ମିଳିଲୁ କିଛି ନାହିଁ, ଏବେ ତ କୁଆଡ଼େ କାମପତ୍ର କରିବାକୁ ନାହିଁ, ମୋ ସ୍ତ୍ରୀ ବି କାମ କରୁନି, ଛୋଟ ଛୋଟ ପିଲା ଯାକ ଆମେ ଚଳିଲା ପୂର୍ବରୁ ମୁସ୍କିଲ ହେଉଛି। ଟିଭି ବେମାରରେ ପଡ଼ି ଥାଇକିରି ମୁଁ ପଡ଼ିଗଲି ଏ ପିଣ୍ଡାରେ, ସାଢ଼େ ତିନି ମାସ ହେଲା, ସାଢ଼େ ତିନି ମାସ ଭିତରେ ମୋ ଗୋଟା ଦୁଇ ଗୋଟେ ହେଇଯାଇଛି। ଆଉ ସେ ବିଷୟରେ ହେଲେ ପଇସା ପତ୍ର ଯାହା ଥିଲା ସେ ଖର୍ଚ୍ଚ କରିଦେଇଛି, ଘର ହେଲେ ବନ୍ଧା କରିଦେଇଛି ଜଣ ବାହାରେ 10,000କୁ। ଆମ ପାଖରେ କିଛି ବର୍ତ୍ତମାନ ନାହିଁ, ଏବେ ଦିନେ ଖାଇଲି ଦିନେ ଭୋକରେ ରହୁଛି। ଟିଭି ହେଇଯାଇଥିଲା, ଦୁଇ ବର୍ଷ ହେଲା ଟିଭି ହେଇଯାଇଛି, ଥରକୁ ଥର ମୁଁ ଦେଖାଉଛି, ଆଉ ଭଲ ହେବାକୁ ନାହିଁ, ବିଦେଶ ଯିବାକୁ ନାହିଁ, ଆଉ ଗାଁରେ ଦୁଃଖ କଷ୍ଟରେ ଚଳୁଛି। ଆଉ ଘରଦ୍ୱାର ତ ନାଇଁ ହେଲି ପକାଉଛୁ, କାଇଁ ସରପଞ୍ଚଙ୍କ ହେଲେ କିଛି କରିଦେଉନି, ଆଉ ସରକାର ଯଦି ତେତେ ହେଲେ ପଖରା ଆଡ଼େ ହେଲେ ମୁଁ ଦୁଃଖ କଷ୍ଟରେ ଚଳୁଛି, ପିଲାମାନଙ୍କୁ ଧରି ଏଠି ସେଠି ଯାଇ ଶୋଉଛୁ ସ୍କୁଲରେ, କେତେବେଳେ କୋଉଠି ହେବ। ଅଲେଖଙ୍କ ପାଖରେ ନା ରହିବାକୁ ଘର ଖଣ୍ଡେ ଅଛି, ନା ମିଳିଛି କୌଣସି ସରକାରୀ ସହାୟତା। ଅଲେଖଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବ ଏବେ ଦୁର୍ଦ୍ଦଶା ଭୋଗୁଛନ୍ତି। ପରିବାର ପାଇଁ ସରକାରୀ ସହାୟତା ସାତ ସପନ, ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ ରହି ଜୀବନ ବିତାଉଛନ୍ତି ପରିବାର ଲୋକେ। ଏହି ଅସହାୟ ଲୋକଟିକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ସେପଟେ ବାରମ୍ବାର ସରକାରୀ ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଅଲେଖଙ୍କ ପରିବାର। ଦୀର୍ଘ ପାଞ୍ଚ ବର୍ଷ ପରେ ହେବ, ପୂର୍ବରୁ ତାଙ୍କେ ସୁରତରେ ସୂତା କଳକାରଖାନାରେ କାମ କରୁଥିଲେ, ତାଙ୍କର ପାଞ୍ଚ ପ୍ରାଣୀ ସ୍ୱାମୀ ସ୍ତ୍ରୀ ଦୁଇ, ତାଙ୍କର ତିନି ଦୁଇଟା ଝିଅ, ଗୋଟେ ପୁଅ ସେ ପ୍ରତିପୋଷଣ କରୁଥିଲେ। ବର୍ତ୍ତମାନ ପାଞ୍ଚ ବର୍ଷ ହେଲା ତାଙ୍କେ ଟିଭି ରୋଗରେ ଆକ୍ରାନ୍ତ ହେଲାଠୁ ନା ତାଙ୍କର ରୋଜଗାର ଅଛି, ନା ତାଙ୍କର ଚଳିବାଟା ଅବସ୍ଥା, କୌଣସି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ମଧ୍ୟ ଧ୍ୟାନ ନାହାନ୍ତି, ସେ ରହିବାଟା ମଧ୍ୟ ଅସୁବିଧା। ତାଙ୍କର ଯେଉଁ ବାସ ଅଛି ସେ ବାସ ବହୁତ ମାନେ ଏମିତି ଗଳୁଛି, ବର୍ଷା ଦିନ ଆସିଲେ ସେମାନେ ଆମର ଏଠି ପାଖରେ ହାଇସ୍କୁଲ ଅଛି, ସେ ହାଇସ୍କୁଲ ଯାଇ ଶୋଇବାକୁ ପଡ଼ୁଛି, ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଏବେ ଖଟିଲେ ଆଣିଲେ ତାଙ୍କେ ଖାଉଛନ୍ତି, ନହେଲେ ଭୋକରେ ରହୁଛନ୍ତି। ଆଜି ପର୍ଯ୍ୟନ୍ତ ନା ତାଙ୍କୁ କୌଣସି ସ୍ୱାସ୍ଥ୍ୟ ସେବାର ସୁବିଧା ଅଛି, ନା କୌଣସି ମୌଳିକ ସୁବିଧା ଅଛି, ନା ଘର ମଧ୍ୟ ଦେଇଛନ୍ତି। ଆମର ସ୍ଥାନୀୟ ସରପଞ୍ଚ ମଧ୍ୟ ଏଥିପ୍ରତି କୌଣସି ଧ୍ୟାନ ନାହିଁ, କି କୌଣସି ଏଠି ସରକାରୀ ବାବୁମାନଙ୍କର ମଧ୍ୟ ଧ୍ୟାନ ନାହିଁ। ହଁ, ଆମେ ବି ଜାଣିଛୁ ତା'ର ସ୍ୱାସ୍ଥ୍ୟ ଟିକେ ଅବସ୍ଥା ଖରାପ ଅଛି, ତାକୁ ମଝିରେ ଟିବି ହେଇଥିଲା, ଆଉ ଏବେ ତା'ର ଗୋଡ଼ ବି ଭାଙ୍ଗି ଯାଇଛି ଶୁଣୁଛୁ। ଆଉ ଆମେ ଚେଷ୍ଟା କରୁଛୁ, ଆଉ ଆମେ ବୁଢ଼ୀଙ୍କ ସହିତ ଆଲୋଚନା କରୁଛୁ ବି, ଯେତିକି ଆମେ ସାହାଯ୍ୟ ଦରକାର ମେଡ଼ିକାଲ ତରଫରୁ ଆମେ ସାହାଯ୍ୟ କରୁ, ପଞ୍ଚାୟତ ତରଫରୁ ଆମେ ସାହାଯ୍ୟ କରୁ। ଅଲେଖଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବା ସହ ପରିବାରକୁ ମଧ୍ୟ ସହାୟତା ଦେବାକୁ ଦାବି ହେଉଛି। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।